ମୋ ଗେଲି ବାବା ତୁ ଖାଇଛୁ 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 ବୋଧେ ପେଟ ପୁରିଛି ପେଟ ପୁରିଛି ତ ମୋ ଗେଲିଟା ତୁ ମୋ ଚିହ୍ନା ଦାନାଟା ମୋ ଗେଲି ବାବା ମୋ ଚୁନା ବାବା ମୋ ଗେଲିଟା ସୁନାଟା ମୋ ଗେଲି ଧନଟା ମୋ ଚିହ୍ନା ଧନଟା ତୁ ଖାଇଛୁ ପେଟ ପୁରିଛି ମୋ ଧନଟା ତ ମୋ ଚିହ୍ନା ଧନଟା ମୋ ଗେଲି ମାମାଟା ମୋ କୁନି ମାମାଟା ମୋ ଦିନ ଦିନଟା ଆମେ ଶୋଇପଡ଼ିବା ଶୋଇପଡ଼ିବା